ନମସ୍କାର ଫ୍ରେଣ୍ଡସ୍, ଭାରତର ସବୁଠାରୁ ବଡ଼ କ୍ରିକେଟ ଫେଷ୍ଟିଭାଲ ବା ଆଇପିଏଲ୍ ଅକ୍ସନ୍ ଆରମ୍ଭ ହେବାକୁ ଯାଉଛି। କିନ୍ତୁ ତା ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ତାର କ୍ୟାପ୍ଟେନକୁ ରିଲିଜ୍ କରିଦେଇଛନ୍ତି, ଯେଉଁଠିକି ଚେନ୍ନାଇ ସୁପର କିଙ୍ଗ ଏମ୍ ଏସ୍ ଧୋନି ଓ ରବୀନ୍ଦ୍ର ଜାଡେଜାଙ୍କ ଉପରେ ଅକ୍ସନ୍ ପୂର୍ବରୁ ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ଚାଲନ୍ତୁ, ମୁମ୍ବାଇ ଇଣ୍ଡିଆନ୍ସ କେଉଁମାନଙ୍କୁ ମୁକ୍ତ କରିଦେଇଛନ୍ତି, ସେ ବିଷୟରେ ଆମେ ଜାଣିବା। ଫ୍ରେଣ୍ଡସ୍, ଆପଣମାନେ ଜାଣନ୍ତି, ଆଇପିଏଲ୍ ଅକ୍ସନ୍ ଏଇ ଡିସେମ୍ବର ଶେଷରେ ହେବାର ଅଛି। ସମସ୍ତ ଟିମ୍କୁ ଅକ୍ସନ୍ ପୂର୍ବରୁ ସମସ୍ତ ଖେଳାଳିଙ୍କ ନାମ ସବମିଟ୍ କରିବାକୁ ପଡ଼ିବ। ଏମିତିରେ ଏକ ଖବର ଆସିଛି କି ପାଞ୍ଚ ଥର ଚମ୍ପିଆନ୍ ଟିମ୍ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚାରିଥର ବିଜେତା ଚେନ୍ନାଇ ସୁପର କିଙ୍ଗ ସେମାନଙ୍କର ଡିଟେଲ୍ସ, ଖେଳାଳିଙ୍କ ନାମ ସବମିଟ୍ କରିଦେଇଛନ୍ତି। ତେଣୁ ମୁମ୍ବାଇ ଇଣ୍ଡିଆନ୍ସର ଷ୍ଟାର ବ୍ୟାଟ୍ସମ୍ୟାନ୍ ପୋଲାର୍ଡଙ୍କ ଉପରେ ମଧ୍ୟ ନିଷ୍ପତ୍ତି ହୋଇସାରିଛି। ଫ୍ରେଣ୍ଡସ୍, ଆଗାମୀ ସିଜିନ୍ ଆଇପିଏଲ୍ର 16ତମ ସଂସ୍କରଣ ହେବ। ଏଥିପାଇଁ ସମସ୍ତ ଅକ୍ସନ୍ ଡିସେମ୍ବର 23 ତାରିଖରେ ହେବ। ବିସିସିଆଇ ସମସ୍ତ ଦଳର ଖେଳାଳିମାନଙ୍କର ଡିଟେଲ୍ସ 15 ନଭେମ୍ବର ମଧ୍ୟରେ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୁମ୍ବାଇ ଏବଂ ଚେନ୍ନାଇ ସେମାନଙ୍କର ଲିଷ୍ଟ ଏବଂ ପ୍ଲେୟାର ଅଲରେଡ଼ି ବାଛି ସାରିଛନ୍ତି ଏବଂ ଦାଖଲ ମଧ୍ୟ କରିସାରିଛନ୍ତି। ଫ୍ରେଣ୍ଡସ୍, ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କ ସ୍କ୍ୱାଡରୁ ପାଞ୍ଚଟି ଖେଳାଳିଙ୍କୁ ବାଦ କରିଦେଇଛି। ସେମାନଙ୍କ ମଧ୍ୟରୁ ୱେଷ୍ଟଇଣ୍ଡିଜ୍ ପ୍ଲେୟାର କିରଣ ପୋଲାର୍ଡ ମଧ୍ୟ ସାମିଲ ଅଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଫେବିୟନ ଏଲେନ୍, କିରଣ ପୋଲାର୍ଡ, ଟିମଲ ମିଲ୍ସ ଏବଂ ମୟଙ୍କ ମାର୍କଣ୍ଡେ, ରିତିକ ଶୋକିନଙ୍କୁ ବାହାର କରିଦେଇଛନ୍ତି। ଏବଂ ଯଦି ଚେନ୍ନାଇ ସୁପର କିଙ୍ଗ କଥା ଆମେ କହିବା, ତେବେ ଚେନ୍ନାଇ ଟିମ୍ର ରବୀନ୍ଦ୍ର ଜାଡେଜା, ଶିବମ ଦୁବେ, ମୋଇନ ଅଲି, ଏମ୍ ଏସ୍ ଧୋନି, ଡେଭାନ କାନଭେକୁ ଲିଷ୍ଟରେ ରଖିଛନ୍ତି। କିନ୍ତୁ ଚେନ୍ନାଇ super king Chris Jordan, Eden mills, Narayan Jagadeesan ଏବଂ ମିଚେଲ ସେଣ୍ଟନରକୁ ଦଳରୁ ଅଲରେଡ଼ି ବାହାର କରିଦେଇଛନ୍ତି। ଫ୍ରେଣ୍ଡସ୍, ଆଗକୁ ଚେନ୍ନାଇ ସୁପର କିଙ୍ଗ ଏବଂ ରବୀନ୍ଦ୍ର ଜାଡେଜାଙ୍କ ମଧ୍ୟରେ କିଛିଟା ଗଡ଼ବଡ଼ ଥିଲା, ମାତ୍ର ଏବେ ସମ୍ପୂର୍ଣ୍ଣ ଠିକ୍ ଅଛି ଏବଂ ଆଗାମୀ ଅଳ୍ପ କିଛି ଦିନ ମଧ୍ୟରେ ସେମାନଙ୍କର ଡିଟେଲ୍ସ ବାହାରକୁ ଆସିବ। ତେବେ ଆପଣମାନେ ଜାଣିପାରିବେ। Thank you.